ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତର ତେନ୍ତୁଳିଆ ଗ୍ରାମ। ଏହି ଗ୍ରାମର ଦୀପକ ପ୍ରଧାନ ଜଣେ ଶାରୀରିକ ଭିନ୍ନକ୍ଷମ, କଥା କହିପାରୁନା ନଥିଲେ କିମ୍ବା ହାତ ଗୋଡ଼ରେ କାମ କରିପାରୁନଥିଲେ। ତାଙ୍କର ଏହି ସମସ୍ୟାକୁ ନେଇ ମୁଁ ଡିସେମ୍ବର 2013ରେ ଏକ ଭିଡ଼ିଓ ବନେଇଥିଲି। ଏ ଯେଉଁ ପିଲା ଆପଣ ପାଖରେ ଅଛି, ସେ ଆପଣଙ୍କର କ'ଣ ହେବ? ମୋର ପୁଅ। ନା କ'ଣ ତାର ନା? ତାର ଦୀପକ ପ୍ରଧାନ। କେତେ ବର୍ଷ ବୟସ ହେଲାଣି? 12 ବର୍ଷ। ପାଠ ପଢୁଛନ୍ତି? ହଁ, ସ୍କୁଲରେ ଛାଡ଼ୁଛି। ତ ପାଠ ପଢିବ କିଛି ଲେଖିପାରୁନି, ହାତ ତ ଚାଲୁନି, ହାତରେ ବି ଖାଇପାରୁନି। ତାଙ୍କର ଏଇସବୁ ଅସୁବିଧା ଯେଉଁ ପିଲାମାନଙ୍କର ଥାଏ, ସରକାରଙ୍କ ତରଫରୁ ଗୋଟେ ଡିଜାବିଲିଟି ସାର୍ଟିଫିକେଟ୍ ମିଳୁଛି, ତ ସେଇଟାକୁ ଦେଖେଇକି ଆମର ସରକାରଙ୍କୁ ସେଇଆକୁ ବିକଳାଙ୍ଗ ଆମ ହେଇଥିଲା କୁଜଙ୍ଗ ବ୍ଲକରେ। ଆଉ 100% ମୋ ପୁଅର ସାର୍ଟିଫିକେଟ୍ ଦେଖେଇଲି, କିନ୍ତୁ ନୋଡାଲ ଅଫିସର କହିଲେ ଯେ ତମର ଭତ୍ତା ମିଳିବ, ହେଲେ କିଛି କାର୍ଯ୍ୟକାରୀ ହେଲାନି। ଏଇ ଭିଡ଼ିଓ ବନେଇବା ପରେ ସମସ୍ୟାର ସମାଧାନ ହେଇପାରିଛି। 15 ଦିନ ମଧ୍ୟରେ ତାଙ୍କ ସମସ୍ୟାର ସମାଧାନ ହୋଇପାରିଥିବାରୁ ସେ ଯେତିକି ଖୁସି ଅଛନ୍ତି, ତାଠୁ ବେଶୀ ଖୁସି ମୁଁ ଅଛି। କାରଣ ଏ ସମସ୍ୟା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି ସମାଧାନ କରିବା ପାଇଁ। ଏ ସମସ୍ୟା ସହିତ ଏଇଥିପାଇଁ ମୁଁ ଯୋଡ଼ି ହେଇଛି ଯେ ସେ ମୋ ପଡ଼ୋଶୀ ଗାଁର ଗୋଟେ ଛୋଟ ଭାଇ। ମୋର ଲିଙ୍କ ରହୁଛି, ଆମର ଅଛି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଏବଂ ଯେଉଁମାନେ କାର୍ଯ୍ୟକାରୀ କଲେ ସେ ବିଷୟରେ ଟିକେ କୁହନ୍ତୁ। ଯେଉଁ ଦୀପକ ପ୍ରଧାନ, ସେ ଜଣେ ଶାରୀରିକ ଅନଗ୍ରସର ପିଲା, ସେ CDMଙ୍କ ଠାରୁ ସାର୍ଟିଫିକେଟ୍, ତାର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଲା ପରେ ଭତ୍ତା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ସେ BDOଙ୍କ ପାଖରେ ଦରଖାସ୍ତ କରିନଥିଲା। ଏଇ କେସ୍ଟି ଆପଣ ଆଣି ଆମ ପାଖରେ ପହଞ୍ଚାଇ ଦେଲେ ଏବଂ ଆପଣ ପହଞ୍ଚିଲା ପରେ ମୋ ନଲେଜ୍କୁ ଆଣିଲେ, ମୁଁ ଆପଣଙ୍କୁ ସବୁ ପ୍ରକାର ସେ ବାବଦରେ ସହାୟତା କରିଥିଲି। କିଭଳି ଫର୍ମ, କେଉଁ କ'ଣ କ'ଣ କେମିତି ଫିଲ୍ଅପ୍ ହେବ, RI ପାଖରୁ କେମିତି ଫିଲ୍ଅପ୍ ହେବ, ସେ ସବୁ ଆପଣ ପ୍ରସ୍ତୁତ କରି ଆଣି ମୋ ପାଖରେ ଦେଇଥିଲେ ଏବଂ ଦେବାର 15-20 ଦିନ ଭିତରେ ବୋଧେ ମୋର ମନେ ପଡ଼ୁଛି ସେଇଟା ଆମେ ସାଙ୍କ୍ସନ୍ କରି ତାକୁ ଆମେ ଦେଇଥିଲୁ। ଯେଉଁ ଡିଜାବିଲିଟି ପେନ୍ସନ୍ ମିଳିଲାଣି? ହଁ। ପେନ୍ସନ୍ କାର୍ଡ଼ ଅଛି? ହଁ। ମାସକୁ କେତେ ଟଙ୍କା ଲେଖା ମିଳୁଛି? 300। ଏଇ ଭତ୍ତା ପାଇବା ପାଇଁ କେତେଥର ଆପଣ ଆପ୍ଲାଏ କରିଥିଲେ ଆଗରୁ? 5-6 ଥର କରିଥିଲୁ, ମିଳିଲାନି। ଏଇ ଭତ୍ତା ପାଇବାରେ ଆପଣଙ୍କୁ କିଏ ସାହାଯ୍ୟ କଲେ, କାହା ଯୋଗୁଁ ଆପଣ ପାଇପାରିଲେ? ଆମ ଗାଁରେ ଗୋଟେ ଝିଅ ଦିଦି କାମ କରୁଛନ୍ତି, ତାଙ୍କ ଅନୁପା ସେଠି, ତାଙ୍କରି ଦରିଆରେ ଭତ୍ତା ପାଇଲୁ। ବହୁତ ଚେଷ୍ଟା କରୁଛନ୍ତି ଆମ ପାଇଁ ସେ ସମସ୍ୟାର ସମାଧାନ ପାଇଁ। ତାଙ୍କ ପରିବାର ଲୋକ ଯେତିକି ସହଯୋଗ କରୁଛନ୍ତି, ତାଙ୍କ ପଡ଼ିଶା ବି ସହଯୋଗ କରିଛନ୍ତି। ଆଉ ଏଇ ସମସ୍ୟାର ସମାଧାନ ପାଇଁ ମୋତେ ସେ ପାଟପୁର ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର, କୁଜଙ୍ଗ ବ୍ଲକର BDO, SCO, RI ଏବଂ ମେଡ଼ିକାଲ ଅଫିସର, ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଥିଲା ଏବଂ ସେମାନେ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ କରି ମୋତେ ବହୁତ ସହଯୋଗ କରିଛନ୍ତି। ସେଥିପାଇଁ ମୋତେ ବହୁତ କମ୍ ସମୟ ମଧ୍ୟରେ ଏ ସମସ୍ୟାର ସମାଧାନ ହୋଇପାରିଛି। ମୁଁ ଅନୁପମା, କୁଜଙ୍ଗ ବ୍ଲକ, ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ, ଅନୁରୋଧ।